ନମସ୍କାର, ମାଝୀ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଯେଉଁ କବିତା ରହିଛି, ତାହା ଆଧୁନିକ ସମାଜ ଉପରେ ଆଧାରିତ। ଆପଣମାନେ ସମସ୍ତେ ନ୍ୟୁଜ୍ ପେପରରୁ ଖବର ଶୁଣୁ, ମାନେ ପଢ଼ୁଥିବେ, ଟେଲିଭିଜନ ଦେଖୁଥିବେ କି ବର୍ତ୍ତମାନ ସମାଜରେ ବହୁତ ପରିମାଣରେ ବଳାତ୍କାର ବଢ଼ି ଚାଲିଛି। କେଉଁଠି ନା କୌଣସି ଜାଗାରେ ଏହା ଏତେ ପରିମାଣରେ ବଢ଼ି ସାରିଛି ଯେ ଆଧୁନିକ ସମାଜ ପାଇଁ ଏହା ଗୋଟେ ଅଭିଶାପ କହିଲେ ଚଳେ। ତେବେ ଏଇ ବିଷୟ ଉପରେ ଆଧାରିତ ଗୋଟେ କବିତା ମୁଁ ଆପଣମାନଙ୍କ ନିକଟକୁ ଆଣିଛି। କବିତାଟିରେ ଗୋଟିଏ କଲ୍ ଗାର୍ଲ, ବେଶ୍ୟା ବା ଗୋଟେ ଗଣିକା ରହିଛି ଏବଂ ଆଉ ଜଣେ କବି ରହିଛି, ଯାହା ମଧ୍ୟରେ କଥୋପକଥନ ଚାଲିଛି ଏବଂ ତାଙ୍କ କଥୋପକଥନକୁ ନେଇକି ଏଇ କବିତାଟା ବନା ହେଇଛି ଯେ ମାନେ ଏଇ କବିତାର ଶୀର୍ଷକ ହେଲା ଯେ, କବିତାର ଶୀର୍ଷକ ହେଉଛି ଗଣିକା ଏବଂ ଏଇ କବିତାରେ କେଉଁଭଳି ଭାବରେ ଗୋଟେ ଗଣିକାର ପରିସ୍ଥିତିକୁ ବର୍ଣ୍ଣନା କରାହେଇଛି, ସେ କେତେ ପରିମାଣରେ ନିଜକୁ ମଜବୁର କରିଛି ସେ ବ୍ୟବସାୟ କରିବା ପାଇଁ, ତାହା ମଧ୍ୟ ଆଲୋଚନା କରାଯାଇଛି। ମୋ ମତରେ କୌଣସି ବି ଗୋଟେ ଝିଅଟି ବା କୌଣସି ମହିଳା କେବେ ବି ଚାହିଁବନି ନିଜ ଦେହ ବିକ୍ରି କରି ଅନ୍ୟ କାହାର ଗୋଟେ ଭୋଗ୍ୟ ବସ୍ତୁ ହେବ। କିନ୍ତୁ ପରିସ୍ଥିତି ଚକ୍ର ଏମିତି ଆସେ ମଣିଷ ଜୀବନରେ ଯେ ସେ ବାଧ୍ୟ ହୁଏ କିଛି ବି କରିବାକୁ। ତେବେ ଆସନ୍ତୁ ଶୁଣିବା ଆଜିର କବିତା ଗଣିକା। କବିତାର ଶୀର୍ଷକ ଗଣିକା। ଜଣେ ବେଶ୍ୟା ଆଉ ଜଣେ କବି ମଧ୍ୟରେ ହେଇଥିବା ବାର୍ତ୍ତାଳାପକୁ ନେଇ କବିତାଟି ରଚିତ। ତେବେ ଆସନ୍ତୁ ଶୁଣିବା କବିତା ଗଣିକା। ବାବୁ, ନେଇଯାଆନ୍ତୁ ମୋତେ, ଉପଭୋଗ କରନ୍ତୁ ଶରୀରକୁ ମୋର। କେଇଟି ରକ୍ତ, ହାଡ଼ ଆଉ ମାଂସ ପିଣ୍ଡୁଳାର ସମାହାର, କେଇଟା ମାତ୍ର ନଣ୍ଡା ଗାନ୍ଧୀ ମୁଣ୍ଡର ପ୍ରତିଦାନେ ଶାରୀରିକ କ୍ଷୁଧା ତୃପ୍ତ କରନ୍ତୁ ଆପଣାର। କିଏ, କିଏ ତମେ ନାରୀ, ଜନଶୂନ୍ୟ ରାଜରାସ୍ତାରେ ହେଲ ପଦଚାରୀ? ହା, କୁତ୍ସିତ ବେଶ ତବ, ଦେଖିନି ନାରୀର କେବେ ଅଭନ୍ତରା ରୂପ। ଘନ ଅନ୍ଧାରର ବୁକୁ ଚିରି ଚନ୍ଦ୍ରମାଟେ ଉଇଁ ଆସିଛ। କିଏ, କିଏ ତମେ ନାରୀ? ବାବୁ, ପରିଚୟହୀନ ମୁଁ, ଏକ ନିର୍ଜନ ପଥିକ, ବେଶ୍ୟା, ବାରଙ୍ଗନା, ଗଣିକା, ଦେହଜୀବୀ ବି ସଠିକ। ବିକ୍ରି କରି ଯୌବନକୁ ପାଇବାକୁ ଅର୍ଥ, ମୋ ପାଇଁ ଏ ସଂସାରରେ ନାରୀ ଶବ୍ଦ ବ୍ୟର୍ଥ। ଲଜ୍ଜାହୀନ ମୁଁ, ଲଜ୍ଜାହୀନ ମୁଁ, କାରଣ କେତେ ଯେ ଶେଯ ସଜେଇଛି ଉଲଗ୍ନ ପ୍ରାୟ ପଡ଼ି ରହି ଶରୀରର କାମନା ଗନ୍ଧରେ କେତେ ଯେ ମନ ମଜେଇଛି। ବାବୁ, ଲୋକେ କେଇଟା ଟଙ୍କା ଦେଇ ଫୁଲଟେ ପରି ଆଘ୍ରାଣ କରନ୍ତି, କେବେ ବ୍ୟକ୍ତି ତ କେବେ ଗୋଷ୍ଠୀ ଶୁଷ୍କ ପତ୍ର ପରି ନିଷ୍ପ୍ରାଣ କରନ୍ତି। ବାବୁ, ଗତ ରାତିର ଅବଶ ଶରୀର କ୍ଳାନ୍ତି ଦୂର କରି ନଥାଏ। ଗ୍ରାହକଙ୍କ ଭିଡ଼ ଏତେ ଦୁନିଆରେ ମୋ ନିକଟେ ଭିଡ଼ ସରିନଥାଏ। ଓହୋ, ଚୁପ୍ କର, ଚୁପ୍ କର ନାରୀ, ତମ ବାକ୍ୟ ସବୁ ଯାଏ ବୁକୁ ମୋର ଚିରି। କି କଦର୍ଯ୍ୟ ବର୍ଣ୍ଣନା ତୁମର ଯୌବନକୁ, ଯୌବନ ସୌନ୍ଦର୍ଯ୍ୟ ଆଉ ଏ କୁତ୍ସିତ କାରବାର। କହିପାରିବ, କହିପାରିବ କାହିଁକି ତୁମ ଏ ବେଶ ଏ ଶୃଙ୍ଖଳିତ ସମାଜରେ ଏକ କଟାକ୍ଷ, ଏକ ଉପହାସ? ବାବୁ, ମଣିଷ ଏଠି ବଞ୍ଚିବାକୁ ଚାହେଁ। ଅବଶ୍ୟ ମୁଁ ଦେହ ବିକେ, କିନ୍ତୁ ନିଜ ପାଇଁ ନୁହେଁ। ପୁତ୍ର ଭବିଷ୍ୟତ ଚିନ୍ତା, ପୁଣି ସ୍ୱାମୀ ରୋଗ ଉପଚାର, କେମିତି ନ କରିବି କୁହ ଏହି ନିର୍ଲଜ କାରବାର? ନାହିଁ ବନ୍ଧୁ, ନାହିଁ ଭାଇ, ସହୋଦର, ପ୍ରିୟ ପରିଜନ କେହି, ନ କରି ଏ ଦେହ ବ୍ୟବସାୟ କୁହ ତେବେ ଯିବି ମୁଁ କାହିଁ? କରିନଥାନ୍ତି ମୁଁ କେବେ ନିଜ ଦେହର ସଉଦା, ଥରୁଟିଏ ଏ ସମାଜ ଯଦି ଦେଇଥାନ୍ତା ବାଧା। ବାବୁ, ଏଠି ଶରୀର ପାଇଁ ଭୋକିଲା ଅନେକ, ବୁଝିବାକୁ ଚାହଁ ଯଦି ନାରୀର ଏ ରୂପକୁ ଦେଖ। ନ କରିବି ଯଦି ବାବୁ ଏ ଦେହ କାରବାର, କୋଉଠି ଥିବି ମୁଁ ପଡ଼ି ହୋଇ ବଳାତ୍କାର, ହୋଇ ବଳାତ୍କାର, ହୋଇ ବଳାତ୍କାର।